कटक सीडीए सेक्टर 7र जणे डाक्टर ठकामीर शिकार होइछंती। मोबाइल सिम एक्टिव करबा बहानारे मोट 77,86,727 टंका ठके करा जायछि। साइबर थाना रे एतला कले ठके शिकार होइछंती डाक्टर एवं 8 डिजिट नंबर पई फोन कॉल आसीथिला बोली जहा से सूचना दिछंती। ए बाबद्र अधिक सूचना पई सीधा असल काम प्रतिनिधि इमरान खान जोडी होइछंती। इमरान कोन रहिथिला पूरा घटना 77,86,727 शिकार होता डाक्टर सनातन महांती। सर जो आपको ठके जो शिकार आपड़ हेले पाखापाखि 77 लाख टाइम आप ठके शिकार होती कमी सर रही घटना कि भाव में से ठक मैंने आपको पैसा ठकिले मो पा गोटे टेलीफोनिक मेसेज आसला एसएमएस तुम बीएसएल सिम टा इनआक्टिव जदि फ्यू आवर्स भितर आक्टिव न करेंगे डेड हो कंटाक्ट विथ दिस टेलीफोन नंबर ସେ ଟେଲିଫୋନ୍ ନମ୍ବର ଥିଲା ତ ସେଠୁ ଭାବିଲି କି ମାନେ ବିଏସ୍ଏନ୍ଏଲ୍ଟା ମୋର ମାନେ ମେନ୍ ମେନ୍ ଜାଗାରେ ଅଛି ତା କାହିଁକି ଡିଆ ମାନେ ଡେଡ୍ ହେଇଯିବ ତ ମୁଁ ଯଦି ଠିକ୍ ଅଛି ଏଇ କଣ୍ଟାକ୍ଟ ନମ୍ବରରେ ଫୋନ୍ କରେ ତ କଣ୍ଟାକ୍ଟ ନମ୍ବରରେ ଫୋନ୍ କଲା ବେଳକୁ ଯେ ସେମାନେ ହିନ୍ଦୀରେ ମୋତେ କହିଲେ ଯେ ମୁଁ କହିଲି କ'ଣ ଏଇଟା ଗୋଟେ ମେସେଜ୍ ଏମିତି ଆସିଛି ସେ କହିଲେ ହଁ ସାର୍ ଇଏ ଯେଟା ଆପଣ ଏଇ ଆକ୍ଟିଭ୍ ନକଲେ ଏଇଟା ଡେଡ୍ ହେଇଯିବ ମୁଁ କହିଲି ଠିକ୍ ଅଛି ଯେ ମୋର କାଲି ଯାଇକି ଅଫିସରେ ବିଏସ୍ଏନ୍ଏଲ୍ ଅଫିସରେ କରିଦେବି କହିଲେ ନାଇଁ ବିଏସ୍ଏନ୍ଏଲ୍ ଅଫିସ ଯିବା ଦରକାର ନାହିଁ ଏଇଠି ଆପଣଙ୍କ ଫୋନ୍ରେ ଆମେ କରିଦେବୁ 10 ଟଙ୍କା ଲାଗିବ ଆଉ ଆପଣଙ୍କର ଡେବିଟ୍ କାର୍ଡ଼ ଥ୍ରୁରେ ଯେଟା ହେଇଯିବ କିଛି ଅସୁବିଧା ନାହିଁ ଏଇଠି ଆମେ କରିଦେବୁ ତ ଆପଣଙ୍କ ମୋବାଇଲରେ ଯେ ପ୍ଲେ ଷ୍ଟୋର ଯାଇକରି ଏଇ ଯେଉଁ ଯାଇକରି ସେ ଯେଉଁ କ୍ୱିକ୍ ଷ୍ଟାର୍ଟ ଆପ୍ଟା ମାନେ ଖୋଲନ୍ତୁ ତ ଆମେ କରିଦେବୁ ତ ସେ ଯେ କ୍ୱିକ୍ ଷ୍ଟାର୍ଟ ଆପ୍ଟା ଖୋଲିଲା ବେଳକୁ ସେ କହିଲେ ଟଚ୍ କରନ୍ତୁ ଏଇଥିରେ ଟଚ୍ କଲା ବେଳକୁ ସେ ଯେଉଁ ଡିଫରେଣ୍ଟ ହେଡ଼ିଂ ଆସିଲା ହେଡ଼ିଂ ଏମାଉଣ୍ଟ ଡେବିଟ୍ କାର୍ଡ଼ ନମ୍ବର କହିଲେ ସେ ଯେଉଁ ହେଡ଼ିଂ ଜାଗାରେ ଲେଖନ୍ତୁ ବିଏସ୍ଏନ୍ଏଲ୍ ଏମାଉଣ୍ଟ ଜାଗାରେ 10 ଟଙ୍କା ଲେଖନ୍ତୁ ଆଉ ଡେବିଟ୍ କାର୍ଡ଼ ନମ୍ବରଟା ଲେଖନ୍ତୁ ତା'ପରେ ମୋତେ କହିଲେ ଯେ ଆପଣଙ୍କର ତା ଡେବିଟ୍ କାର୍ଡ଼ ପଛପଟେ ଯେଉଁ ସିଭିଭିଟା ଅଛି ତ ସେଇଟା ଟିକିଏ ଥ୍ରୀ ଡିଜିଟ୍ ସେଟା ଆମକୁ କୁହନ୍ତୁ ସେଟା ମୁଁ ତୁମକୁ ମାନେ କହିଲି ତା'ପରେ ସେ ମାନେ କହୁଛନ୍ତି କହିଲେ ହେଇଗଲା କହିଲା ନାଇଁ ସାର୍ ଏଇଟା ନେଉନି ଏଇଟା ଆପଣଙ୍କର କେଉଁ ଏକାଉଣ୍ଟ ସାଙ୍ଗରେ କନେକ୍ଟେଡ଼୍ ଅଛି ଡେବିଟ୍ କାର୍ଡ଼ଟା ସେ ଏକାଉଣ୍ଟ ନମ୍ବରଟା କୁହନ୍ତୁ ସେଠୁ ମୁଁ ସେଠୁ ସେ ଏକାଉଣ୍ଟ ନମ୍ବରଟା ମୁଁ ତାଙ୍କୁ କହିଲି ତା'ପରେ ସେ କହିଲା ହଁ ଅବିକା ବା ହେଇଯିବ ତ ଗୋଟେ ଓଟିପି ଯିବ ଆଉ ଗୋଟେ ମେସେଜ୍ ଯିବ ସେ ଓଟିପିଟା ଆଉ ସେ ମେସେଜ୍ଟା ଟିକିଏ ଆମକୁ ପଠାଇବେ ଓଟିପିଟା କହିବେ ସେଠୁ ମୁଁ ଓଟିପିଟା କହିଲି ଏ ମେସେଜ୍ଟା ତାଙ୍କୁ ସେଣ୍ଡ କଲି ସେ ମୁଁ କହିଲି ହଁ ହେଇଗଲା କହିଲା ହଁ ଅବିକା ହେଇଗଲା ଆଉ କିଛି ଅସୁବିଧା ନାହିଁ ତ ଅବିକା ସକ୍ସେସଫୁଲ୍ ଆକ୍ଟିଭେସନ୍ଟା ମାନେ ଯିବ ଆପଣଙ୍କ ପାଖକୁ ତେଣୁକରି ଯେ ତା'ପରେ ମୁଁ ଯେତେବେଳେ କହିଲି ଯେ କାହିଁକି କିଛି ଆସୁନି ସେ ମୋତେ କହିଲେ ଯେ କହିଲେ ନାହିଁ ଆପଣଙ୍କର ଏଇ ଯେଉଁ ମେସେଜ୍ ଇନବକ୍ସରେ ତା'ପରେ ଫୁଲ୍ ହେଇଯାଇଛି ତ ସେଟା ନେଉନି ଆମେ ପଠାଉଛୁ ତ ଆପଣ ସେ ଯେଉଁ ମେସେଜ୍ ଗୁଡ଼ାକ ଯେ ଟିକିଏ ଡିଲିଟ୍ କରିଦିଅନ୍ତୁ ଯେଉଁଟା ଯାଇଛି ଅବିକା ଆଉ ଯେଉଁଟା ପୁରୁଣା ଅଛି ସେ ମୁଁ କହିଲି ଗୁଡ଼ା କାହିଁକି ଡିଲିଟ୍ କରିବି କହିଲେ ନହେଲେ ସେ ନେଉନି ଏପା ଆମେ ପଠାଉଛୁ ସେଠୁ ମୁଁ ସେଠୁ ତାକୁ ଗୋଟେ ବିଶ୍ୱାସରେ ସେଠୁ ମୁଁ ଡିଲିଟ୍ କରିଦେଲି ତ ଡିଲିଟ୍ କରିଦେଲି ମୁଁ କହିଲି ତ ହଁ ଡିଲିଟ୍ କରିଦେଲି ହେଇଗଲା କହିଲେ ହଁ ଅବିକା ହେଇଗଲା ତ ଆମେ ଆମର ଅବିକା ଇଏ ସକ୍ସେସଫୁଲ୍ ଆକ୍ଟିଭେସନ୍ ଅବିକା ଯିବ ମେସେଜ୍ ତ ସକ୍ସେସଫୁଲ୍ ଆକ୍ଟିଭେସନ୍ କହିଲେ ମୁଁ କହିଲି କାହିଁ ଆସୁନି କହିଲେ ସାର୍ 15-20 ମିନିଟ୍ ଭିତରେ ଯିବ ଏଇଠି କହିକି ସେ କରିଦେଲେ ଆପଣ ବ୍ୟସ୍ତ ହୁଅନ୍ତୁନି ଏବେ 15-20 ମିନିଟ୍ ଚାଲିଯିବ ତ 15-20 ମିନିଟ୍ ପରେ ମେସେଜ୍ ଆସୁଛି ଯେ ୟୋର୍ ATM କାର୍ଡ଼ ଇଜ୍ କ୍ଲୋଜ୍ଡ ତ ମୋତେ ସେଠୁ ଡାଉଟ୍ ଲାଗିଲା ମୁଁ କହିଲି ନାଇଁ ଜରୁର କିଛି ନା କିଛି ଗୋଟେ ମାନେ ଗଲତି ହେଇଗଲା ତ ମୁଁ ଇମିଡ଼ିଏଟଲି ତା'ପରେ ପରେ ଏକ ମାସରେ ୱାର୍କିଂ ଡେ ଥିଲା 6:30 ହେଇଥିଲା ତ ମୁଁ କନ୍ସର୍ଣ୍ଣ ବ୍ରାଞ୍ଚ ଆମର ଯେଉଁ ଷ୍ଟେଟ୍ ବ୍ୟାଙ୍କ ବିଡ଼ାନସି ଗଲି ତ ତାଙ୍କୁ ଯେତେବେଳେ କହିଲି ସିଏ ସେଠୁ ଡାଉଟ୍ କରିଦେଲେ କହିଲେ ଆପଣ ଏମିତି ଦେବା କଥା ନୁହେଁ କେମାନେ ତାଙ୍କୁ ଏଟିଏମ୍ରେ ଇଏ ଆଉ ସିଭିଭି ଆଉ ଓଟିପି ଯେଉଁ ଆସିଥିଲା ଆଉ ଠିକ୍ ଅଛି ଆପଣ ଆକାଉଣ୍ଟ ନମ୍ବରଟା କୁହନ୍ତୁ ମୁଁ ଦେଖୁଛି ଆକାଉଣ୍ଟ ନମ୍ବର କହିଲାଠୁ ସେ କହିଲେ ହଁ ଅଲରେଡ଼ି 2 ଟ୍ରାନ୍ଜାକ୍ସନ୍ ହାଜ୍ ବିନ୍ ଡନ୍ ଗୋଟେ 25,000 ସମଥିଙ୍ଗ ଗୋଟେ 24,000 ସମଥିଙ୍ଗ ମାନେ 49,000 ଆପଣ ଭିତରକୁ ଯାଆନ୍ତୁ ମାନେ ବ୍ରାଞ୍ଚ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା କରନ୍ତୁ ତ ବ୍ରାଞ୍ଚ ମ୍ୟାନେଜରକୁ ପୁରା ଡିଟେଲ କାହାଣୀ କହିଲି ଏମିତି ଘଟଣା ସେ ବି ଆକାଉଣ୍ଟ ନମ୍ବର ନେଇକି ସେ ବି ଦେଖିଲେ ସେ ଦେଖିଲାଠୁ ସେ କହିଲେ ହଁ 2 ଟ୍ରାନ୍ଜାକ୍ସନ୍ ହେଇଯାଇଛି ମୁଁ କହିଲି ସାର୍ ଆଉ ତାହେଲେ କ'ଣ କରିବାକୁ ପଡ଼ିବ କହିଲେ ନାଇଁ ଏଇଟା ତ ଏଟିଏମ୍ଟା କ୍ଲୋଜ୍ ହେଇଗଲା ନା ସେ ଏଟିଏମ୍ରେ ଆପଣ ଯେଉଁ ଦେଇଥିଲେ ଆଚ୍ଛା ଆପଣଙ୍କର ନେଟ୍ ବ୍ୟାଙ୍କିଙ୍ଗ ଅଛି ମୁଁ କହିଲେ ନେଟ୍ ବ୍ୟାଙ୍କିଙ୍ଗ ନାହିଁ ସେଠୁ ସେ କହିଲେ ଆପଣ ତ ଏଇ ଏଟିଏମ୍ ଥ୍ରୋରେ ହେଇଛି ସେ ଏଟିଏମ୍ଟା କ୍ଲୋଜ୍ ହେଇଗଲା ତ ଆଉ କିଛି ଅସୁବିଧା ନାହିଁ ମୁଁ ଆଉ ଗୋଟେ ଏଟିଏମ୍ ନୂଆ କରିବା ପାଇଁ ଫର୍ମ ଦେଉଛି ଆପଣ ସାଇନ୍ କରିଦିଅନ୍ତୁ ତ ଏଇଟା 7-8 ଦିନରେ ଆସିବ ଆପଣଙ୍କୁ ମାନେ କରିବେ ମୁଁ କହିଲି ନାଇଁ ନାଇଁ ସେଇଟା ତ ହେବ ଯେ କିନ୍ତୁ ଆଉ ଫର୍ଦର ଫ୍ୟୁଚର୍ରେ ଯେ ସେ କେତେ ଟ୍ରାନ୍ଜାକ୍ସନ୍ କରି କ'ଣ ନେଇଯିବ ତ ସେଇଟା ତ ମୋତେ ଡର ଲାଗୁଛି ନା କହିଲା ନାଇଁ ଆଉ ହେବ ନାହିଁ କାରଣ ଏଟିଏମ୍ଟା କ୍ଲୋଜ୍ ହେଇଗଲା ନା ସେଠି ସେ ମୋତେ ଗୋଟେ ଇଏ ବିଶ୍ୱାସରେ ମାନେ କହିଲେ ଯେ ମୁଁ ପଳେଇ ଆସିଲି
ତାପରେ ମାନେ ଏଗାର ଇଏ ଏଗାର ତାରିଖ ଦିନ ମୋର ଆଉ ଯେଉଁଟା ଏକାଉଣ୍ଟ ଥିଲା ଏସ୍ ବି ଆଇ ତୁଳସୀପୁରର ତ ଏଇ ଏକାଉଣ୍ଟଟା ତ ଡେଟ୍ ହେଇଗଲା ତ ସେଥିରେ ଆମେ ଗୋଟେ ଦୋକାନକୁ ଯାଇଥିଲୁ କିଣିବା ପାଇଁ ସେ ଏଟିଏମ୍ଟା ନେଇ ଯାଇଥିଲି ସେ ଦୋକାନରେ କିଣି ସାରିଲା ପରେ ପେମେଣ୍ଟ କଲି କାର୍ଡ଼ରେ ସେଇଟା ହେଲାନି ମୋତେ ସେଠି କହିଲେ ସାର୍ ଆପଣ ଠିକ୍ ଅଛି ଆପଣ ଯାଆନ୍ତୁ ଜିନିଷ ବି ନେଇଯାଆନ୍ତୁ ଆପଣ ପରେ ଦେଇଦେବେ ପଇସା ତ ଆପଣ ଏଟିଏମ୍ଟା କାହିଁକି ହେଉନି ଅନ୍ୟମାନଙ୍କର ତ ହେଲା ଆପଣ ଏଇଟା ଦେଖିବେ ଟିକେ ସେଠି ମୁଁ ସେଠି ଟୋଲ୍ ଫ୍ରି ନମ୍ବର୍ରେ ଫୋନ୍ କଲି ଯେ ସେ କହିଲେ ନାଇଁ ନାଇଁ ଆପଣଙ୍କ ଏଟିଏମ୍ଟା ଆକ୍ଟିଭ୍ ଅଛି ଆପଣ ସେଇ କନ୍ସର୍ଣ୍ଣ ବ୍ରାଞ୍ଚରେ ଯାଇକରି ଦେଖନ୍ତୁ ଯେ ତାଙ୍କୁ କହିଲେ ସେ ବୋଧେ KYC ଆକ୍ଟିଭ୍ କରିଦେଲେ ସେଇଟା ଆକ୍ଟିଭ୍ ହୋଇଯିବ ତ ତାପରେ ମୁଁ 12 ତାରିଖ ଦିନ ସେ କନ୍ସର୍ଣ୍ଣ ତୁଳସୀପୁର ବ୍ରାଞ୍ଚ ଆଟପର୍ଣ୍ଣ ଗଲି ମୁଁ କହିଲି ସାର୍ ଏଇଟା ମୋର ହେଉନାହିଁ କହିଲେ ହଁ KYC ଠିକ୍ ଅଛି କିନ୍ତୁ ଏଇଟା ଆକ୍ଟିଭ୍ କରିବା ପଡ଼ିବ ସେ ସାଇଟ୍ଟା ଆକ୍ସେସ୍ ହେଉନାହିଁ ଆଉ ସନ୍ଧ୍ୟାବେଳକୁ ଆପଣ ମୁଁ ନୋଟ୍ କରି ରଖିଲି ସନ୍ଧ୍ୟାବେଳକୁ ମୁଁ କରିଦେବି ଆପଣ କାଲି ଏଟିଏମ୍ଟାକୁ ଏଟିଏମ୍ରୁ ପଇସା ଉଠାଇବେ ତ ମୁଁ ସେଠି କ'ଣ ମୋର ମାଇଣ୍ଡ ଆସିଲା ମୁଁ କହିଲି ସାର୍ ମୋର ଇଏ ଏକାଉଣ୍ଟରେ ସେଭିଂରେ କେତେ ପଇସା ଅଛି ସେ କହିଲେ 2,39,000 ମୁଁ କହିଲି ହଉ ମୁଁ ସେଟା ନୋଟ୍ କରି ଆଣିଥିଲି ତାପରେ 13 ତାରିଖ ଦିନ ଯେ ଆଫ୍ଟରନୁନ୍ ଯେତେବେଳେ ଏଇ ଆମ ଘର ପାଖରେ ଯେଉଁ ଏଟିଏମ୍ କାଉଣ୍ଟର ଅଛି ମୁଁ ସେଠି ଗଲାବେଳକୁ ମୁଁ କହିଲି 500 ରୁପିଜ୍ ଉଇଡ୍ର କରି ଦେଖୁଛି ସେଟା ହେଇଛି ନା ନାହିଁ ତ ହେଇଗଲା ହେଇଗଲାଠୁ ମୋତେ ଡାଉଟ୍ ଲାଗିଲା ମୁଁ କହିଲି କାହିଁକି ଏମିତି ହେଇଯାଇଛି ଗୋଟେ ଲେଟେଷ୍ଟ ମାନେ ଉଇଡ୍ର ଏଇ ମିନି ଷ୍ଟେଟମେଣ୍ଟ ମୁଁ କହିଲି ମିନି ଷ୍ଟେଟମେଣ୍ଟଟା ମାନେ ମାନେ ମାରିଲି ମିନି ଷ୍ଟେଟମେଣ୍ଟ ଦେଖିଲାଠୁ ସେ ଟୋଟାଲ୍ ଆମାଉଣ୍ଟ ଦେଖୁଛି 1,77,000 ମୁଁ କହିଲି ଆଶ୍ଚର୍ଯ୍ୟ କଥା ମାନେ କାଲି ମାନେ ମୋ ଏକାଉଣ୍ଟରୁ ଥିଲା 2,13,000 ଆଜି ହେଇଗଲା 1,77,000 ସେଥିରେ ଷ୍ଟେଟମେଣ୍ଟ ଦେଖିଲା ବେଳକୁ ସେଥିରେ ମାନେ ଗୋଟେ ଡିଡକ୍ସନ୍ 25,000 ଗୋଟେ ଡିଡକ୍ସନ୍ 24,000 ଆଉ ଗୋଟେ ଡିଡକ୍ସନ୍ ସମଥିଙ୍ଗ ହଁ ସେଠୁ ସେଟା ତ ଶନିବାର ହେଇଗଲା 13 ତାରିଖ ମାନେ 14 ତାରିଖ ସଣ୍ଡେ ପୁଣି ସଣ୍ଡେରେ ମୁଁ ଟୋଲ୍ ଫ୍ରି ନମ୍ବର୍ରେ ଫୋନ୍ କରି ମୁଁ ଏଟିଏମ୍ଟା କ୍ଲୋଜ୍ କରିଦେଲି ପୁଣି ମଣ୍ଡେ ତ ହାଫ୍ ଡେ ମାନେ କ୍ଲୋଜ୍ ଥିଲା ମାନେ ଏଇ ଯେ ବନ୍ଦ ଡକରା ଥିଲା ଆଉ ମଣ୍ଡେରେ ଆଫ୍ଟରନୁନ୍ 3 PM ମୁଁ ଥିଲେ ଗଲି ମାନେ ଏଇ ଯେଉଁ ବ୍ୟାଙ୍କ କନ୍ସର୍ଣ୍ଣ ବ୍ୟାଙ୍କକୁ ତୁଳସୀପୁର ମୁଁ କହିଲି ସାର୍ ଏମିତି ଇଏ 2,39,000 ଆପଣ କହିଥିଲେ ମୁଁ କାଲି ଉଇଡ୍ର କଲାବେଳକୁ 1,77,000 ଆଉ ସେ କହିଲେ ଆପଣଙ୍କ ଏକାଉଣ୍ଟ ନମ୍ବରଟା କୁହନ୍ତୁ ମୁଁ କହିଲାଠୁ ସିଫ୍ଟ ସେ ମାନେ କହିଲେ ଯେ ସାର୍ ଏତେ ତ ମଲ୍ଟିପୁଲ୍ ମାନେ ଫ୍ରଡ଼୍ ହେଇଛି ଷ୍ଟାର୍ଟିଂ ଫ୍ରମ୍ 9th ଏଣ୍ଡିଂ ୱିଥ୍ 15th ସେ କହିଲେ ସାର୍ ଇଏ ତ ଆମର ସେ ଟୋଟାଲ୍ କଲାବେଳକୁ ମାନେ ତୁଳସୀପୁର ଏକାଉଣ୍ଟରୁ ମାନେ 7,00,000 ହେଇଯାଇଛି 7,00,000 ସେଥିରେ ମୋର ନଥିଲା ସିଏ ଗୋଟେ ଅନଲାଇନ୍ ମାନେ ବ୍ୟାଙ୍କିଂ ମାନେ ଖୋଲିକରି ଯେ ସେ ମୋର ମେନ୍ ଏକାଉଣ୍ଟ ଯେଉଁ SBI ବିଲାନେଶ୍ୱରରୁ ସେ ଏକାଉଣ୍ଟରୁ ଉଠାଇ ନପାରିଲାକୁ ଏଠିକି ଆଣିକି କାହିଁକି ମୋର ସେ ଆପ୍ଟା ଗୋଟେ ତ ସେ ଏକାଉଣ୍ଟରୁ ଏଠିକି ଟ୍ରାନ୍ସଫର୍ ହେଇ ଏଠି ଉଠାଇ ନେଉଛି ସେ କହିଲେ ସାର୍ ଆପଣଙ୍କ ଏ ପଇସା ଗୁଡ଼ାକ ଅନଲାଇନ୍ ଟ୍ରାନ୍ଜାକ୍ସନ୍ ହେଇଛି ଏଇଟା ଆସୁଛି ବିଡ଼ାନସୀ ବ୍ରାଞ୍ଚରୁ ହଁ ସେଠୁ କହିଲେ ଯେ ମୋତେ ଆପଣ ସେ କହିଲେ ଯେ କହିଲେ ସାର୍ ଆପଣ ଇମିଡ଼ିଏଟଲି ସାଇବର କ୍ରାଇମ୍ ଯାଆନ୍ତୁ ତ ଏଇଟା ମୁଁ ଦେଉଛି ଡକୁମେଣ୍ଟଟା ସେଠି ଯାଇକି ଇଏ କରିକି ଆସନ୍ତୁ ସେ ସାଇବର କ୍ରାଇମ୍ ଯାଇ ଦେଲି ସେ କହିଲେ ମୁଁ ଲୋଡ଼୍ କରୁଛି ସେ କହିଲେ ସାର୍ ଏଗୁଡ଼ା ତ ସବୁଗୁଡ଼ାକ ଆପଣ ଅନଲାଇନ୍ ଟ୍ରାନ୍ଜାକ୍ସନ୍ ହେଇଛି ତା'ର ବ୍ୟାଙ୍କର ମାନେ ଗଲତି ଅଛି ହଁ ତ ଆପଣ ସେ ବ୍ୟାଙ୍କକୁ ଯାଇକି ମାନେ କୁହନ୍ତୁ ଆମେ ତ କରୁଛୁ ଆପଣ ସେ ବ୍ୟାଙ୍କକୁ ଯାଇ କୁହନ୍ତୁ ସେ ଅନଲାଇନ୍ ଟ୍ରାନ୍ଜାକ୍ସନ୍ କେମିତି ଯେତେବେଳେ କରିଦେବ ଆପଣଙ୍କୁ ୱିଦାଉଟ୍ କନ୍ସେଣ୍ଟ ମେସେଜ୍ ଆସୁନେ ତେଣୁ ମୁଁ ଏଗେନ୍ ତୁଳସୀପୁରରୁ ଆସିଲି ସେଠି ସେ ଦେଖିଲେ ଦେଖିକି ସେ କହିଲେ କହିଲେ ସାର୍ ଆପଣଙ୍କର ଏଥିରେ ଶୋ କରୁଛି ଆଉ ଗୋଟେ ଆକାଉଣ୍ଟ ମୁଁ କହିଲେ ହଁ ମୋର ଆଉ ଗୋଟେ ଆକାଉଣ୍ଟ ବିଡ଼ାନ୍ସରେ କହିଲେ ସେ ନମ୍ବରଟା କୁହନ୍ତୁ ସେ ଆକାଉଣ୍ଟ ନମ୍ବରଟା କହିଲା ବେଳକୁ ସେଠୁ ସେ ଧରିଲେ କହିଲେ ଏଇ ମାନେ ହେଭି ଟ୍ରାନ୍ଜାକ୍ସନ୍ ହେଇଛି ମଲ୍ଟିପୁଲ୍ ଫ୍ରଡ଼୍ ଏଇ ପୁରା 9 ତାରିଖରୁ ନେଇକି ଇଏ କହିଲେ ମୁଁ ତ ଏଠି ମାନେ କମ୍ପ୍ଲେନ୍ ଲଞ୍ଚ କରିବି ଆପଣ ଇମିଡ଼ିଏଟଲି ଯାଆନ୍ତୁ ମାନେ ବିଡ଼ାନ୍ସିକି ସେତେବେଳକୁ ଅଲରେଡ଼ି ମାନେ 6:30 ହେଇଗଲାଣି ମାନେ ଏଇ ଯେଉଁ 15 ତାରିଖରେ ତ ସେ ବ୍ରାଞ୍ଚ ମ୍ୟାନେଜର ମାନେ ସେ ଆକାଉଣ୍ଟ ସବୁଥର କହିଲି ସେ ପୁଣି ଫୋନ୍ କଲେ ବ୍ରାଞ୍ଚ ମ୍ୟାନେଜର ମାନେ ନଥିଲେ ସେ କହିଲେ ତାଙ୍କୁ ସାର୍ଙ୍କୁ କୁହନ୍ତୁ ସେ ବସିବେ ମୁଁ ଆସୁଛି ତ ସେ ଆସିକି ଦେଖିଲା ବେଳକୁ ମାନେ ଇଏ ମୋର FDରୁ ଯେ ସେଗୁଡ଼ା ଅନଲାଇନ୍ ମାନେ ଲୋନ୍ ଉଠାଇ ନେଇଛି ଆମକୁ କହିଲି ବାସ FDରୁ ତ ୱିଦାଉଟ୍ ସାର୍ଟିଫିକେଟ୍ ଶୋ କରିକି ମାନେ କୌଣସି ବ୍ରାଞ୍ଚରୁ ଯେ ଆପଣ ଉଠାଇ ପାରିବେନି ତ ଏଇଟା କେମିତି ସମ୍ଭବ ହେଲା ସେ କହୁଛି ନାଇଁ ସାର୍ ଆଜିକାଲି ଯେଉଁ ନୂଆ ନିୟମ ଆମର ହେଇଛି 2 ବର୍ଷ ହେଲା ଯେ ଅନଲାଇନ୍ରେ ଆପଣ ୱିଦାଉଟ୍ ବ୍ୟାଙ୍କକୁ ଆସିକି ଆପଣ ଖାଲି ଫିଲ୍ଅପ୍ କରିବେ ସବମିଟ୍ କଲେ ଯେ ସେ ଆପ୍ରୁଭ୍ ହେଇଯିବ ମୁଁ କହିଲି ତାହେଲେ ଏଇଟା ତ ଯେତିକି ଆଡ଼ଭାଣ୍ଟେଜ୍ ଟୁ ଦି ପିପୁଲ୍ ସେ ମାନେ ସେତିକି ତାଠୁ ବେଶୀ ଡିସ୍ଆଡ଼ଭାଣ୍ଟେଜ୍ କହିଲେ ହଁ ମାନେ ହେଇପାରେ ଆମ ପାଇଁ ମାନେ ଏଇଟା ସୁବିଧା ହେଲା ବେଳକୁ ମାନେ କିଛି କଷ୍ଟମର୍କୁ ମାନେ ଏଇଟା ମୁଁ କହିଲି ଏଇଟା ତ ମାନେ ଗୋଟେ FDରୁ କିଏ ଗୋଟେ ଲୋକ ନେଇଯିବ ଯେଉଁଠି FD ତ ଲୋକ ରଖନ୍ତି ମାନେ ଭରସାରେ ତ ମୋର ଏଇ ଯେଉଁ 6 FDରୁ ମାନେ 67 ଲକ୍ଷ ସେମାନେ ନେଇଯାଇଛନ୍ତି ବାକି ରେଷ୍ଟ ଆମାଉଣ୍ଟ ଫ୍ରମ୍ ଦି ସେଭିଂସ ସେ ସେଉଠୁ ଆଣିକି ଏଠି ଉଠିକି ନେଇଯାଇଛି ତ ସେଇଦିନ ପୁଣି ସାଙ୍ଗେ ସାଙ୍ଗେ ସେ ଯେଉଁ ମ୍ୟାନେଜର କହୁଛନ୍ତି ସାର୍ ଆପଣ ଏଥିରେ ସାଇନ୍ କରନ୍ତୁ ମୁଁ ଆପଣଙ୍କର ଏକାଉଣ୍ଟଟା ହୋଲ୍ଡ଼ଅପ୍ କରିବି ତ ଏଇ ଯେଉଁ ଏକାଉଣ୍ଟଟା ହୋଲ୍ଡ଼ଅପ୍ କଲେ ଯେ ସେ 15 ତାରିଖରେ ସେଇ ଜିନିଷଟା ମୁଁ ଯେଉଁ ଯାଇଥିଲି 9 ତାରିଖରେ ମାନେ ଓନ୍ଲି 2 ଟ୍ରାନ୍ଜାକ୍ସନ୍ ହେଇଥିଲା 49,000 ତ ସେଇଦିନ ଯଦି ସେ ମୋତେ କହିଥାନ୍ତେ ଆପଣ ସାଇନ୍ କରନ୍ତୁ ମୁଁ ଆପଣ ଏକାଉଣ୍ଟଟା ହୋଲ୍ଡ଼ଅପ୍ କରିବି ମାନେ କାଳି ଫ୍ୟୁଚର୍ କ'ଣ ହେବ ତ ମୋର ଏଇ ଫ୍ରଡ଼୍ ଟ୍ରାନ୍ଜାକ୍ସନ୍ ଏତେ ମୁଁ ମାନେ ସଫର ହେଇନଥାନ୍ତି ଓକେ ଇମ୍ରାନ୍ ଇଏ ପୁରା ଘଟଣା ଯାହା ସାମ୍ନାକୁ ଆସିଛି ଗୋଟେ ବହୁତ ବଡ଼ ଲେସନ୍ ଯେତେବେଳେ ଆପଣଙ୍କୁ କିଏ OTP ପଚାରୁଛନ୍ତି ବା ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ନମ୍ବର ପଚାରୁଛନ୍ତି ଆପଣ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ଜଣେ ଡାକ୍ତର ହେଇ ମଧ୍ୟ ଏତେ ବଡ଼ ସାଇବର ଠକେଇର ଶିକାର ହୋଇଗଲେ ଇଏ ଦୁଃଖର କଥା ବହୁତ ବହୁତ ଧନ୍ୟବାଦ ଇମ୍ରାନ୍ ସମସ୍ତ ସୂଚନା ପାଇଁ